ଗଞ୍ଜାମ ଜିଲ୍ଲା ସୋରଡ଼ାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କନ୍ଥୁଣୀ ଦେବୀ। ପ୍ରତିବର୍ଷ ମାଙ୍କ କଣ୍ଠାପିଡ଼ା ଯାତ୍ରା ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ପ୍ରତିଦିନ ମାଙ୍କ ଦର୍ଶନ ଟିକେ ପାଇବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଚଳିତ ବର୍ଷ ମାଙ୍କ ଯାତ୍ରା ଦଶ ଦିନ ଧରି ପାଳିତ ହେଉଛି। ସହରର ସବୁ ସାହିରୁ ମାଙ୍କ ପାଇଁ ଯୋଗାଡ଼ ଆସିଥାଏ। ଆଜି ସୋରଡ଼ା ନିଗମାନନ୍ଦ ରୋଡ଼ର ଯୁବକ ସଂଘ ପକ୍ଷରୁ ଯୋଗାଡ଼ ଯାତ୍ରା ବିରାଟ ପଟୁଆରରେ ବାହାର କରାଯାଇଥିଲା। ଏଥିରେ ସାମିଲ ହୋଇଥିଲା କୋଦଣ୍ଡା ଗ୍ରାମର ପଶୁକଳା ନୃତ୍ୟ, ପୁରୀର ସମରକଳା ନୃତ୍ୟ, ଧୁମଧଡ଼କା ହାତୀଗଡ଼ା ଗ୍ରାମର ଘଣ୍ଟାବାଦ୍ୟ। ଯୋଗାଡ଼ ଯାତ୍ରାକୁ ଆକର୍ଷଣ କରିଥିଲା ପୁରୀର ସମରକଳା ପ୍ରଦର୍ଶନ। ଗଜା ମୁଆ, ପଣା, ପାଚିଲା ଫଳ, ମିଠାକୁ ଯୋଗାଡ଼ ଦ୍ୱାରା ନେଇ କନ୍ଦୁଣୀ ଦେବୀଙ୍କ ନିକଟରେ ଭୋଗ ଲଗାଇଥିଲେ। ମାଙ୍କ ଯାତ୍ରାକୁ ଶାନ୍ତିପୂର୍ଣ୍ଣରେ ସମାପନ କରିବା ପାଇଁ ସୋରଡ଼ା ଥାନାଧିକାରୀ ଅନିଲ କୁମାର ପରିଡ଼ାଙ୍କ ନେତୃତ୍ୱରେ ପୋଲିସ ବାହିନୀ ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି। ଆମ ସୋରଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ଶ୍ରୀ ଶ୍ରୀ ମା କନ୍ଦୁଣୀ ଦେବୀଙ୍କର ଏବେ କଣ୍ଟାପିଡ଼ା ଯାତ୍ରା ଚାଲିଛି। ଏହି ଅବସରରେ ଚଳିତ ବର୍ଷ ଦଶ ଦିନ ଧରି ଯାତ୍ରା ଚାଲିଛି। ବହୁତ ଧୁମଧାମ ସହିତ ସୁରୁଖୁରୁରେ ଯାତ୍ରା ପାଳନ କରାଯାଉଛି। ଆଜି ଆମେ ନିଗମାନନ୍ଦ ରୋଡ଼ର ଯୁବକ ସଂଘ ପକ୍ଷରୁ ଯୋଗାଡ଼ ଯାତ୍ରା କରିଥିଲୁ ଏବଂ ଗୋଟେ ବିରାଟ ପଟୁଆରରେ ସୋରଡ଼ା ସହର ପରିକ୍ରମା କରିଥିଲୁ। ଆମର ଏହି ବିରାଟ ପଟୁଆର ଭିତରେ ସାମିଲ ହୋଇଥିଲେ ଧୁମଧଡ଼କା ସାମିଲ ହୋଇଥିଲେ, ପୁରୀର ଯେଉଁ ସମରକଳା ବାହିନୀ ରହିଛନ୍ତି ସେମାନେ ମଧ୍ୟ ବିଭିନ୍ନ ବେଶଭୂଷା ଧରି ଆସିଥିଲେ। ତା ସହିତ ଆମର ଏକ ଲୋକନୃତ୍ୟ ମଧ୍ୟ ରହିଥିଲା ସ୍ଥାନୀୟ ଅଞ୍ଚଳ, ସେମାନଙ୍କୁ ଯେଉଁ ବାଘ ନୃତ୍ୟ, ପଶୁମୁଖା କଳା ନୃତ୍ୟ ମଧ୍ୟ ଆମେ ଆଣିଥିଲୁ। ଏକ ବିରାଟ ପଟୁଆରରେ ଆୟୋଜନ କରି ଆମେ ସହର ପରିକ୍ରମା କରିବା ପରେ ଆମେ ଆଜି ଆମର ମାଙ୍କର ଯୋଗାଡ଼, ଯେମିତିକି ପଣା ଫଳ ପାଚିଲା ସବୁ ଯେଉଁ ଭୋଗ ହୁଏ, ସେଇ ଭୋଗ ଗୁଡ଼ିକ ଧରି ଆମେ ଶ୍ରୀ ମା କନ୍ଦୁଣୀ ଦେବୀଙ୍କ ପୀଠରେ ପହଞ୍ଚିଥିଲୁ ଏବଂ ପହଞ୍ଚିଲା ପରେ ଏଠାରେ ଆମର ପୂଜା ଅର୍ଚ୍ଚନା ହୁଏ। ପୂଜା ଅର୍ଚ୍ଚନା ହେଲା ପରେ ଆମେ ମାଙ୍କର ଆଶିଷ ଲାଭ କରିଥାଉ। ମାଙ୍କର ପ୍ରତି ଆମର ବିଶେଷ ବିଶ୍ୱାସ ରହିଛି, ଦୃଢ଼ ବିଶ୍ୱାସ ରହିଛି। ଆମେ ମାଙ୍କୁ ଯାହା ମନସି ଦେଉ ତାହା ମନସ୍କାମନା ଆମର ପୂରଣ ହୋଇଥାଏ ଏବଂ ମା କନ୍ଦୁଣୀ ଦେବୀ ଏହି ଅଞ୍ଚଳର ଗୋଟେ ଅଧିଷ୍ଠାତ୍ରୀ ଦେବୀ। ସମସ୍ତେ ମାଙ୍କୁ ପୂଜା କରନ୍ତି ଏବଂ ମାଙ୍କୁ ଯାହା ଯାହାର ମାନସିକ ରଖିଥାନ୍ତି ତାହା ପୂରଣ ହୁଏ। ପ୍ରତିବର୍ଷ କଣ୍ଟାପିଡ଼ା ଯାତ୍ରାରେ ଆମର ଏହି ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ସେମାନଙ୍କର ମାନସିକ ପୂରଣ କରନ୍ତି ଏବଂ ପିଲାଙ୍କର ମୁଣ୍ଡନ ମଧ୍ୟ କରନ୍ତି। ଯାହା ପରମ୍ପରା ରହିଛି ଦଶ ଦିନ ଧରି ମାଙ୍କ ପାଖରେ ଭୋଗ ଲାଗି ହୁଏ, ଏଠି ଆମିଷ ଭୋଗ ମଧ୍ୟ ରୁହେ। କିନ୍ତୁ ପୂର୍ବରୁ ଏଇ ଯେଉଁ ଷୋହଳଶହ ବର୍ଷ ପୂର୍ବରୁ ଏହି ଯାତ୍ରା ଚାଲି ଆସୁଥିବାର ଯାହା ପରମ୍ପରା ରହିଛି, ଏବେ ପନ୍ଦର ବର୍ଷ ହେଲା ଚଳିତ ବର୍ଷଟି ମହୋତ୍ସବର ରୂପ ନେଇଛି ଏବଂ ମହୋତ୍ସବ ମାଧ୍ୟମରେ ଏଇ ଯେଉଁ ପ୍ରଚାର ପ୍ରସାର ମାଙ୍କର ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ଆମେ ବାଧ୍ୟ ହେଉଛୁ। କାହିଁକିନା ଅନେକ ଅଞ୍ଚଳର ଶ୍ରଦ୍ଧାଳୁ ମାଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି, ଆସ୍ଥା ବିଶ୍ୱାସ ରହିଛି, ସେଥିପାଇଁ ସେମାନେ ଏଠାକୁ ଆସନ୍ତି ଏବଂ ହଜାର ହଜାର ଭକ୍ତଙ୍କର ଏଠି ସମାଗମ ହୁଏ ଆଉ ମାଙ୍କର ଆଶିଷ ଲାଭ କରନ୍ତି। ମା ହେଉଛନ୍ତି ଜଗତ ଜନନୀ, ମା ମା ସମସ୍ତଙ୍କର ଦୁଃଖ ବୁଝନ୍ତି। ଦେଖନ୍ତୁ ଯୋଗାଡ଼ ଯାତ୍ରା ହେଉଛି ମାଙ୍କର ଗୋଟେ ପ୍ରିୟ ଯାତ୍ରା, କାହିଁକି ନା ପ୍ରତିଦିନ ମାଙ୍କ ପାଖକୁ ଯେମିତି ଦିନକୁ ଚାରିଟି ପାଞ୍ଚଟି ଯୋଗାଡ଼ ଆସେ, କିନ୍ତୁ ସବୁ ଯୋଗାଡ଼ ମଧ୍ୟରୁ ଆମେ କିଛି ନିଆରା କରିବା ପାଇଁ, କିଛି ନୂଆ କରିବା ପାଇଁ ଚେଷ୍ଟା କରିଥିଲୁ। ସେଇ ନୂଆ ଯୋଗାଡ଼ ଭିତରେ ଆମର ବିରାଟ ଗୋଟେ ପଟୁଆର ଥିଲା। ବିଭିନ୍ନ ପ୍ରକାର ଆମେ ପୁରୀରୁ ସମରକଳା ବାହିନୀ ଆଣିଥିଲୁ, ସେମାନେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଯେଉଁ ଦୃଶ୍ୟ ରହିଛି, ଯେ ଚିତ୍ର ରହିଛି, ସେ ଚିତ୍ର ଗୁଡ଼ିକ ସେମାନେ ପରିବେଷଣ କରିଥିଲେ। ଏଇ ଯେଉଁ ପରମ୍ପରାଟା ରହିଛି, ଇଏ ଗୋଟେ ଭାଇଚାରାର ପରମ୍ପରାକୁ ସୂଚାଉଛି। ସେଥିପାଇଁ ଆମେ ଆମର ସ୍ଥାନୀୟ ପଶୁମୁଖା ନୃତ୍ୟ ମଧ୍ୟ ରହିଛି, ପଶୁମୁଖା ନୃତ୍ୟ ହେଲେ ମଧ୍ୟ ଫେମସ୍ ରହିଛି, ବାଘ ରହିଛି, ଷଣ୍ଢ ରହିଛି ଏବଂ ଚୈତି ଘୋଡ଼ା ମଧ୍ୟ ରହିଛି। ଗୋଟେ ବିରାଟ ପଟୁଆର ଲାଗିଲା, ଗୋଟେ ମଜା ଲାଗିଲା, ବହୁତ ଆମେ ଯୁବକ ସଂଘ ବହୁତ ଖୁସି ଅଛୁ। ସୋରଡ଼ାବାସୀ ମଧ୍ୟ ଏହି ବିରାଟ ପଟୁଆର ଦେଖିବା ପରେ ଖୁସି ଥିବା ଜଣାପଡ଼ୁଛି। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।